ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ପ୍ରଶାସନ ଦେଖାଇଛି ତତ୍ପରତା। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର 37 ନମ୍ବର ୱାର୍ଡ଼ରେ ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ବଣ୍ଟନ କରାଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ 7:30ରୁ 12 ପର୍ଯ୍ୟନ୍ତ ଲକ୍ଡାଉନ୍ ଓ 12ରୁ ପରବର୍ତ୍ତୀ ଦିନ 7 ପର୍ଯ୍ୟନ୍ତ ସଟ୍ଡାଉନ୍ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ବ୍ରହ୍ମପୁର ମହାନଗର ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ବିକଳାଙ୍ଗ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ମହାନଗର କର୍ମଚାରୀ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ ପ୍ରତ୍ୟେକ ସାହି, ଭୈରବୀନଗର, ସୁବାସନଗର, କୁମ୍ଭାରପଲ୍ଲୀ, ବିରୁମୁଷ୍ଟି ସାହି, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, କେଶବନଗର, ତୋଟାସାହି ଅଞ୍ଚଳରେ 210 ଜଣ ହିତାଧିକାରୀଙ୍କୁ 4 ମାସର ଅଗ୍ରିମ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ବ୍ରହ୍ମପୁର ମହାନଗର ଗୋଷ୍ଠୀ ସାଙ୍ଗଠିକା ଶିବାନୀ ଦାସ, କନିଷ୍ଠ ଯନ୍ତ୍ରୀ ଶ୍ରୁତିକା ପାତ୍ର, ଉମେଶ ସାହୁ, ବ୍ୟାଙ୍କ କର୍ମଚାରୀ, ପୋଲିସ କର୍ମଚାରୀ, ୱାର୍ଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ଏବଂ ଟାଇମ୍ସ ଓଡ଼ିଆ ରିପୋର୍ଟର ରାଜେଶ କୁମାର ପଟ୍ଟନାୟକ ପ୍ରତିନିଧି କରି ଭତ୍ତା ଟଙ୍କା ପ୍ରଦାନ କାର୍ଯ୍ୟରେ ସାମିଲ ହୋଇଥିଲେ। ଗଞ୍ଜାମରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।